Hello guys, good morning. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଯେଉଁଠି ଯେମିତି ବହୁତ ଭଲରେ ଥିବେ। ତ ଆଜି ମୁଁ ଘରେ ନାହିଁ, ଦେଖିପାରୁଥିବେ। ଆଜି ଆମେ ଆଇଛେ ପିକନିକ୍ କଲିକତା। ତ ଆମେ ଏବେ କେଠି ଅଛେ ଆମେ? ହଁ, ମାୟାପୁରରେ ଅଛେ। ଏଇଠି ତଳେ ମାନେ ସବୁ ଲୋକମାନେ ସବୁ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମାୟାପୁରୀ ପାଖରେ ଆମେ ଗୋଟେ ହୋଟେଲ ନେଇକି ରହିଛେ। ଏଇ ସାଇଡ଼୍ର ମାୟାପୁରୀ। ଆହୁରି ନଦିଆ ଯିବା, ସବୁ ବହୁତ ଜାଗା ଯିବା। ଆଉ ଆପଣ ଆମେମାନେ ଗଲେ ମୁଁ ତୁମକୁ ଭିଡ଼ିଓ କରି ସମସ୍ତଙ୍କୁ ଦେଖିବି। ସେଥିପାଇଁ ମୋ ସହିତ ଲାଗି କରି ରହିଥାନ୍ତୁ। ଚାଲନ୍ତୁ, ମୁଁ ଆମ ରୁମ୍ଟା ଭିଜିଟ୍ କରିବି, କେଉଁ ଭଳିଆ ରୁମ୍ ହେଇଛି। ଚାଲନ୍ତୁ। ଫାଷ୍ଟରୁ ଯିବା, ଫାଷ୍ଟରୁ ସବୁ ଭିଡ଼ିଓ ବନେଇକି ଆଣିବା। ଏଟା ଆମ ରୁମ୍। ରୁମ୍ ଭିତରେ ଦୁଇଟା ବେଡ଼ରୁମ୍। ଏଟା ଆମ ବାଲକୋନି। ଏଇଠି ଆମ ବାଥରୁମ୍। ଏଗୁଡ଼ା ବି କିସ ଗୋଟେ ଅଛି। ଏଠି ବି ଗୋଟେ ବାଲକୋନି, ବଢ଼ିଆ ମସ୍ତ। ଏପଟେ ବି ମସ୍ତ ଭ୍ୟୁ ସବୁ। ଏଇଠି ପୁରା ଗଛ, ଗୋଟେ ଆମ୍ବ ଗଛ। ଆଉ ଏଠି ଗୋଟେ ଅଛି। ଆଉ ଆମର ପୁରା ଏଇ ରୁମ୍ଟା ଇଏ କିସ କହୁଛି? ଆମର ବି 10 ହେଲା, ମନେ ରଖ। ହଁ, ତ ମୁଁ ଆପଣମାନେ ସେଠି ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ମାୟାପୁରୀ ଏତେ ସବୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଶ୍ରୀରାମ। ତ ସାଙ୍ଗମାନେ, ମୁଁ ଆସିକି ଏବେ ତଳେ ପହଞ୍ଚିଛି। ଆମର ସବୁ ଲୋକମାନେ ସବୁ ଫଟୋ ଫଟୋ ଉଠା ଉଠି କାମ ଚଲେଇଛନ୍ତି। ଆମର କ୍ୟାମେରାମ୍ୟାନ୍ ଏଇ ଫଟୋ ଉଠଉଛି। ଆମର ଏଇଠି ସବୁ ଲୋକମାନେ ସବୁ ଏଇଠି ସବୁ ଫଟୋ ଉଠଉଛନ୍ତି, ଦେଖିପାରୁଥିବେ ସବୁ ଏଇଠି। ଇଏ ସବୁ ଆମର କ୍ୟାମେରାମ୍ୟାନ୍, ତା ଭିତରୁ ମୁଁ ଗୋଟେ କ୍ୟାମେରାମ୍ୟାନ୍। ଆଉ ସିଏ ମୋର ଉଠେଇଲାଣି, ଆଉ ନହେଲେ ସେ ବଡ଼ ଖରାପ ଭାବିବନି। ଏଇଠି ଆମର ସୋରିଷ ଚାଷ ହେଇଛି। ଚାଲନ୍ତୁ ଦେଖେଇବି ସୋରିଷ ଚାଷ ଗୁଡ଼ା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସୋରିଷ ଗଛ ଗୁଡ଼ା ମସ୍ତ। ମୋ କ୍ଲାରିଟି କ୍ୟାମେରାର ବହୁତ କମ୍ ଅଛି ବୋଲି ଦେଖାଯାଉଛି ବହୁତ ସୁନ୍ଦର, କିନ୍ତୁ ଗଛ ଗୁଡ଼ା ବହୁତ ସୁନ୍ଦର, ଅତି ସୁନ୍ଦର, ଏତେ ସୁନ୍ଦର ଯେ କହି ବି ହବନି। ଆଉ ସେଠିକି ତ ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏବେ ଯିବା, ଆଉ 5-10 ମିନିଟ୍ ଭିତରେ। ଆମର ଫଟୋ ଉଠା ବି ସରିନାହିଁ ଭଲସେ। ଆଉ ଆମ ହୋଟେଲଟା ଏଇ ଉପରେ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର यहाँ पर। ଏସବୁ ଆମର ସବୁ ଯେତିକି ଗ୍ୟାଙ୍ଗ। ଆଣ୍ଟି। ମୁଁ ତ ଏଠି ମୋର କାମ କରୁଛି, ଆଉ ମୋର ଆଉ କିଛି କାମ ନାହିଁ ଏଇଆଡ଼େ। ହୁଁ? ଏଇ ହାଏ କଲାଣି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଚାଲିଛେ ସବୁ ମାୟାପୁରୀ ଇସ୍କନ ଟେମ୍ପଲ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗରେ ଦେଖେଇବା। ଏବେ ଆମେ ବାହାରି ଆସିଛେ। ଲାଇଭ୍ କଲ। ତ ଲାଇଭ୍ କଲ। ତୁମେ ଚାଲ, ପଛକୁ କେହି ତ ଏଇଠି ସବୁ ଦୋକାନ ବଜାର ବି ସବୁ ପଡ଼ିଛି ଏଇଠି। ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ କେଇଭଳିଆ କିଛି ମନ୍ଦିରଟା ଭିତରୁ ରହିଛି। ଆପଣମାନେ ତ ଯେଉଁମାନେ ଆସିନଥିବେ ସେମାନେ ନୂଆ କରି ଦେଖିନେବେ, ଆଉ ଯେଉଁମାନେ ଆସିବେ ସେମାନେ ପୁରୁଣା କରି ଦେଖିବେ। ଆଉ ସବୁ ଖାଲି ଏଇଠି ଖାଲି ସବୁଆଡ଼େ ଭିଡ଼, ଖାଲି ସବୁଆଡ଼େ ଦୋକାନ ବଜାର, ଆଉ କିଛି ନାହିଁ, ଖାଲି ଦୋକାନୀ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଆମ ମନ୍ଦିରଟା ଅଛି, ଇସ୍କନ ଟେମ୍ପଲ ମାୟାପୁରୀ। ସେଇଠିକି ଆମେ ଯିବା ଏବେ, ଦେଖେଇବି ଆପଣମାନଙ୍କୁ। ହରେ କୃଷ୍ଣ। ରାଧେ ରାଧେ। ୟାଙ୍କର ଲୋକାଲ ବସ୍ ଏଇଟା, ତାଙ୍କର ଲୋକାଲ ବସ୍, ଟାଉନ ବସ୍ ଗଲା, ଆମକୁ ନ ନେଇକି ପଳେଇଲା। ହଁ, ମନ୍ଦିରଟା ଦେଖିବା। ଏ ଆମ ମନ୍ଦିର ଇସ୍କନ ଟେମ୍ପଲ। ଆମେ ଆହୁରି ପାଖକୁ ଯିବା। ଆହୁରି ଆମେ ମନ୍ଦିର ପୁରା ପାଖକୁ ପଳେଇ ଆଇଲେଣି, ଦେଖିପାରୁଥିବେ। ଧୀରେ ଧୀରେ ଯାଉଛେ ଆମେ, ଆଉ କିସ କରିବା? ଗାଡ଼ି ବାଲା ନେଉଛନ୍ତି ସବୁ ବହୁତ ରେଟ୍ ସବୁ ନେଉଛନ୍ତି। ଏ ରୁହ ବେ। ସବୁ ଆମେ ଚାଲି ଚାଲି ସବୁ ଯାଉଛେ। ଆମେ ଏ ଆସି ମନ୍ଦିର ପାଖରେ ପହଞ୍ଚିଗଲେଣି। ପହଞ୍ଚିଗଲେ ଆସିକି ଆମେ। ଆହୁରି ଗେଟ୍ଟା କେଠି ଆମକୁ ଖୋଜତେ ପଡ଼ିବ। ଏଇଟା ଗାଡ଼ି ଆବାଜ ବେଶୀ ଶୁଭା ହେଉଛି ଆଉ ମୋ ଆବାଜ ବହୁତ କମ୍ ଶୁଭା ହେଉଛି। ଏଇ ବସ୍ ବାଲା ଅତି ଗୋଟେ ଇଏ ଚଲେଇଛି ଗୋଟେ ଯାତ୍ରା। ମଝିରେ କାହିଁ ରଖିବ? ବସ୍ ବାଲା କାହିଁ ପେଁ ପେଁ କରିବେ? ଏଇ ମୋ ପାଟି କମ୍ ଶୁଣା ହେଉଥିବ, ଏଇମାନଙ୍କ ପାଟି ବେଶୀ ଶୁଣା ହେଉଥିବ। ହର୍ନ ବଜେଇ ବଜେଇ ମୋ ମୁଣ୍ଡ ଖରାପ କରିସାରିଲେଣି ଏମାନେ। ଏତେ ଇଏ ଲୋକ ଗୁଡ଼ା, ମନ୍ଦିର ବି ଟିକେ ଶାନ୍ତିରେ ବୁଲତେ ଦେଉନାହାନ୍ତି। ମାନେ କେଁ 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 ହେଉଛନ୍ତି। ଆମେ ଆସିକି ତା ଗେଟ୍ ପାଖରେ ପହଞ୍ଚିଛେ, ମାୟାପୁରୀ ଗେଟ୍ ପାଖର। ଏଇଟା ପୁରା କେତେ ବଡ଼ ମାୟାପୁରୀ। ଭିତରେ ଯାଇକି ଆପଣମାନେ ଦେଖିବା, ଯଦି ଫୋନ୍ ଯଦି ଏଲାଉ ଥିବ। ଭିତରକୁ ଏବେ ଏଣ୍ଟ୍ରି ମାରିଲେ ଆମେ। ଏ କାକୁ ଅଟକିଉଛନ୍ତି ଆମର ସବୁବେଳେ। ଭିତରକୁ ସବୁ ଏଇକ୍ଷୁଣା ଏଣ୍ଟ୍ରି ମାରିଲେ। ୱାଓ, ବହୁତ ସୁନ୍ଦର ହେଇଛି। ଜୋତା ତଳେ ରଖ। ରାଧେ ରାଧେ। ଏଠି ହେଉଛି ଆମର ନନଷ୍ଟପ୍ ହରିନାମ। ଭିତରେ ରାଧାକୃଷ୍ଣ ଅଛନ୍ତି। ବାକି ମୋ ଫୋନ୍ଟା ଟିକେ ଖରାପ ହେଇଥିବାରୁ ଦେଖାଉନଥିବ ଆପଣମାନଙ୍କୁ। ଦେଖିବା ପାଇଁ ଚେଷ୍ଟା କରୁଛି। ଏଇ ଜାଗାରେ ଅଛନ୍ତି। ଭିତରକୁ ଏଣ୍ଟ୍ରି। ଏଠି ସବୁବେଳେ ଏଇଠି ସବୁ ଗୀତ ଗାନ କରୁଛନ୍ତି। ରାଧେ ରାଧେ। ଏଇଠି ସବୁ ଫୁଲ ଗଛ ବି ସବୁ ଲଗା ହେଇଛି। ପୁରା କେତେ ବଡ଼ ମନ୍ଦିର! ମୁଁ ତ ପ୍ରଥମ ଥର ଆଇଲି। ଆପଣମାନେ କେତେଥର ଆଇଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ମୋର ପ୍ରଥମ ଥର। ପୁରା ପାଖକୁ ଆମେ ପଳେଇ ଆଇଲେ। ୱାଓ, କେତେ ସୁନ୍ଦର ମନ୍ଦିର! ମୁଁ ତ ପ୍ରଥମ ଥର, ଦିଲ ପୁରା ଖୁସି ଲାଗିଲା ବହୁତ ହି। ଆଉ ଇଏ ତାର ହସି ହସି ଖାଲି ଝୁମି ଝୁମିକି ସେ ଯାଉଛି। କହିବ ଆମେ ତମକୁ ଭାଲୁ ଅଛି, ସେ କହିବ ଭାଲୁ ନେଇକି ଆଇଲାଣି। କେତେ ଲୋକ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ। ଏ ଉପରକୁ ଯିବା ପାଇଁ ବୋଧେ ଏଠି କୀର୍ତ୍ତନ ତ ଚାଲିଛି, ଦେଖା ହେଉଛି କୀର୍ତ୍ତନ, ମାନେ ଶୁଭା ହେଉଛି ଆବାଜଟା, କୀର୍ତ୍ତନ ଆବାଜ। କିନ୍ତୁ କେଠି ହେଉଛି ବୋଧେ ଆଗରୁ ହେଉଛି। ଚାଲନ୍ତୁ ଆପଣମାନେ ଦେଖିମି। ଏତେ ବଡ଼ ମନ୍ଦିର, ୱାଓ! ମୁଁ ଆପଣଙ୍କୁ ଏଇଠି କୀର୍ତ୍ତନ ଚାଲିଛି। ରାଧେ ରାଧେ। ଏଇଠି ବି କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଠି ଆମର କୀର୍ତ୍ତନ ଯୋଉଟା ହଉଥିଲା, ଏଇଠି କୀର୍ତ୍ତନ ହଉଛି ଏପଟର। ଏଇ ବହି ଗୁଡ଼ା ଅଛି ସବୁ। କେତେ ସାରା ଫୁଲ ଭାଇ ସାହେବ। କିଛି ଅସୁବିଧା ନାହିଁ, ଖାଲି ଆମେ ପୁଣି ପହଞ୍ଚିଲୁ। ଭଲ ଲାଗୁଛି ଦିଲକୁ, ପୁରା ଦିଲ ପୁରା ଖୁସି ହେଇଯାଉଛି ଭାଇ। ଏପଟେ ବି ବହୁତ ସୁନ୍ଦର ସବୁ ଫୁଲ ହେଇଛି, କେତେ ସାରା। ଏପଟେ ବହୁତ ହି ସାରା ଫୁଲ। ଆଉ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି ପାଇଁ ପୁରା ଲାଇନ୍, ପୁରା ଏଠୁ ଦେବା ପାଇଁ ପଡ଼ିବ, ପୁରା ହାଇ ମନ୍ଦିର ଯାଏଁ ଲାଇନ୍। 11:30টার সময় খুলবে। যারা এখনো কুপন নেননি, আমাদের কাউন্টার থেকে এখনই মেসেজ করবেন। ହଁ, ବୋଧେ ଜାଣିନି ତ। ଏଟା ହେଉଛି ମନ୍ଦିର ଭିତରୁ ଯିବା ପାଇଁ ଟିକଟ। ଆମର 6 ଜଣ ଅଛନ୍ତି ବୋଲି ଆମେ ଟିକଟ କିଣି ନେଇଛେ। ଏଇ ଟିକଟଟା ନହେଲେ ମନ୍ଦିର ଭିତରକୁ ଛାଡ଼ିବେ ନାହିଁ। ଆଗତୁରା ଏଇଭଳିଆ ମନ୍ଦିର ସବୁ ଦେଖାହେଉଛି। ଏଇଟା ଗୋଟେ 100 ବାଲା, ଏଇଟା ଗୋଟେ 200 ବାଲା। ଏଟା ହେଉଛି ଏପଟେ ଆଉ ଗୋଟେ ଫୁଲ। ଆମେ ଟିକଟ ନେଇକି ଏବେ ଭିତରକୁ ମୁଁ ଆମେ ଯାଉଛେ ଟିକେ ଏବେ। ରହିବା, ସେମାନେ ରହିତେ ଦଉଛନ୍ତି ଏଠି। ମନ୍ଦିର ଭିତରକୁ ଏବେ ଯିବା। ମନ୍ଦିରର ଏଣ୍ଟ୍ରି ହେଉଛି ଏଇପଟେ। ଫୁଲ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ହେଇଛି। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଇଛେ। ଏଇପଟେ ଏଣ୍ଟ୍ରିରୁ ଏଣ୍ଟ୍ରି କରୁଛେ। ଏଇପଟେ ରାସ୍ତା ଯିବା। ଏଇପଟେ ତ ଆମେ ଦେଖିବା କେଭଳିଆ ହେଇଛି ସବୁ। ଆହୁରି ନଦିଆ ବି ଯିବା। ଏଇଟା ବୁଲତେ ବୁଲତେ ତ ଗୋଟେ ଦିନ ନିହାତି ଲାଗିଯିବ, ବହୁତ ସମୟ ଲାଗିବ ଏଇଟା ବୁଲିବା ପାଇଁ। କେତେ ଲୋକ ଭିଡ଼! ଏବେ ଆମେ ଉପରକୁ ଚଢ଼ି ଚଢ଼ି ଚାଲିଛେ ସବୁ, ଲାଇନ୍ ଧରିକି ସବୁ ଚାଲିছে। ଧୀରେ ଧୀରେ ଉପରକୁ ସବୁ ଚଢ଼ୁଛେ। ଆଗକୁ ଏଇ ଦେଖିପାରୁଥିବେ ଉଞ୍ଚା ରାସ୍ତା। ଆମେ ଉପରକୁ ପଳେଇ ଆଇଲେଣି। ଉପରକୁ ଧୀରେ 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 ଚଢ଼ୁଛେ। ବନ୍ଦ ଅଛି କ'ଣ ଗୋଟେ। ଆମେ ଏତିକି ଉପରକୁ ଉଠିକି ଆଇଛେ, ଆହୁରି ଉପରକୁ ବୋଧେ ଯିବା, ଜଣା ନାହିଁ କେତେ ଦୂର। ଏପଟକୁ ଏଇ ମନ୍ଦିର ମାୟାପୁରୀ। ଏଇଠି ସେଇ କୀର୍ତ୍ତନ ହେଉଛି ଯୋଉଟା ଆପଣମାନଙ୍କୁ ତଳେ ଦେଖେଇଲି। ଆମେ ତାହେଲେ ଭାବନ୍ତୁ କେତେ ଉପରକୁ ପଳେଇ ଆଇଲେଣି। ଏଇପଟେ ଦେଇକି ସେଇ ଭିତରକୁ ଯିବା ବୋଧେ ଆମେ। ଏଇଟା ଭାଙ୍ଗିଛି, ଏଇଠି ଦେଖିପାରୁଥିବେ ସବୁ ଗୁଡ଼ା। ଆମେ ଭିତରକୁ ଏଣ୍ଟ୍ରି କରିଦେଇଛେ, କାମ ସବୁ ଚାଲିଛି ଏବେ। ଏଟା ହେଉଛି ଭିତରର କିଛି ଦୃଶ୍ୟ। ସବୁ ମନ୍ଦିର ସବୁ କାମ ଚାଲିଛି ପୁରା। ଏଗୁଡ଼ା ସବୁ ଭିତରକୁ ଆମେ ଏଣ୍ଟ୍ରି କରିଦେଇଛେ। ତ ଧୀରେ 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 ଚାଲିଛେ। ମାସ୍କ ମାସ୍କ ସବୁ ଉପରେ ସବୁ ଫିନିସିଂ ଏକା ସବୁ ଚାଲିଛି। କାମ ହେଇନାହିଁ, ଏଗୁଡ଼ା ସବୁ କାମ ହଉଛି ସବୁ। ମନ୍ଦିର କାହାନ୍ତି କେଜାଣି? ଏଗୁଡ଼ା ସବୁ ଜରି ଫରି ମାରି ଦେଇଛନ୍ତି ସବୁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କିଛି ନାହିଁ। गलत बात है। ଏଇଠି କିନ୍ତୁ କିଛି ନାହିଁ। ଆପଣମାନେ ଆସନ୍ତୁନି, ଖାଲିଟାରେ 50 ଟଙ୍କା ବେକାର କରୁଛନ୍ତି। ମନ୍ଦିର କିଛି ନାହିଁ ୟା ଭିତରେ, ପୁରା ଫାଙ୍କା। ଏବେ କାମ ଚାଲିଛି। କାମ ଚାଲିଛି, ସରି ନାହିଁ ଏତେ ଯାଏଁ। ଏଇଠି ତ କ'ଣ ବୋଧେ କିଛି ଗାନ ଚାଲିଛି ଏଇଠି, ବୋଧେ କ'ଣ ଗାନ ଚାଲିଛି ଏଇଠି। ସବୁ ଦେଖିପାରୁଥିବେ, ଏଇଠି ଲୋକ ପୁରା ଭିଡ଼ ହେଇକି ଅଛନ୍ତି। କିସ କିଛି ବନି ନାହିଁ ଏଠି, ପୁରା କାମ ଚାଲିଛି କିସ ତାଙ୍କର ପୁରା। ଉପରୁ ସେପଟେ ଗୋଟେ ଅଛି। ଏଠି କ'ଣ ଗୋଟେ ମୂର୍ତ୍ତି ଅଛି, ଦେଖିଲା ବେଳକୁ ଏଇଟା ଢଙ୍କା ହେଇଛି। କ'ଣ ଅଛି କେଜାଣି, ଢଙ୍କା ହେଇଛି। କିନ୍ତୁ ପୁରା ଖାଲି କାମ ଚାଲିଛି, କିଛି ନାହିଁ। ସେଇଠି କ'ଣ ଗୋଟେ ୱାଟରଫଲ୍ ଗୋଟେ କିସ ଅଛି ଗୋଟେ। ଏଇଠି ବୋଧେ ମନ୍ଦିରଟା ହବ ବୋଧେ, କାମ ଫାମ ସବୁ ଚାଲିଛି। ନାଟ ମଣ୍ଡପ। ୟାରି ଭିତରେ ହବ ମନ୍ଦିରଟା। ଏଇଟା ନାଟ ମଣ୍ଡପ, ମୁଁ ଭୁଲ କହିଦେଲି ଆପଣମାନଙ୍କୁ। ଏଇଟା ହେଉଛି ଇସ୍କନ ଟେମ୍ପଲର ବ୍ୟାକ୍ ସାଇଡ୍। ଆପଣମାନେ ଯଦି ଆସୁଛନ୍ତି, ଏଇଟାକୁ ଯାଆନ୍ତୁ। ଏଇଟାର ଶ୍ରୀକୃଷ୍ଣଙ୍କ ଫଟୋ ଭଲସେ ଦେଖାହେଉଛି। ଏଇ ଯେ ରେଡ୍ କଲର୍ ଯେ ମନ୍ଦିରଟା ହେଇଛି, ସେଇଠି ଯାଆନ୍ତୁ। କିନ୍ତୁ ୟା ଦେହର 60-70 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରନ୍ତୁନି। ତ ଆପଣ ୟା ଭିତରକୁ ଯାଆନ୍ତୁନି, ୟାରି ଭିତରକୁ ଯାଆନ୍ତୁ ସବୁ। ଏପଟରେ ଆଉ ଗୋଟେ ଅଛି। ତା ବ୍ୟାକ୍ ସାଇଡ଼୍ରେ ଆମେ ବୁଲି ବୁଲାକି ଆଇଲେ। ଏଇଠି ସବୁ ଫଟୋଗ୍ରାଫି ସବୁ ଚାଲିଛି ସମସ୍ତଙ୍କର। ଆଉ ଏଟା ଆଉ ଗୋଟେ ଟେମ୍ପଲ୍। ୟା ଭିତରୁ ତ ଆମେ ଯାଇନେ। ଆପଣମାନେ ୟା ଭିତରକୁ ଯାଆନ୍ତୁ ନାହିଁ। ଖାଲି 50 ଟଙ୍କା ଦେଇକି ଏକ୍ସଟ୍ରା ଯାଉଛନ୍ତି, କିଛି ଲାଭ ନାହିଁ। ଖାଲି ଧୂଳି ଉଡ଼ୁଛୁ ଭିତରେ ଏବେ। ଆପଣମାନେ ବି ଆସନ୍ତୁ, ଏଇଟାକୁ ବୁଲିବେ, ସେଟାକୁ ବୁଲନ୍ତୁନି। ଆପଣମାନେ ଖାଲି 50 ଟଙ୍କା ଦେଉଛନ୍ତି, କିଛି ଲାଭ ନାହିଁ। କେତେ ସୁନ୍ଦର ଫୁଲ। ୟା ଭିତରୁ ଯାଇନି। ୟା ଭିତରୁ ଯେ ଯାଇଥିଲେ, ସେଠି 50 ଟଙ୍କା ନେଲା, କିଛି ନାହିଁ। ତା ପାଖରେ ଯେ ଆଉ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ ଆପଣମାନେ ରାଧାକୃଷ୍ଣଙ୍କୁ ଭଲସେ ଦେଖିପାରିବେ। ତ ଆପଣମାନେ ସେଠିକି ନ ଯାଇକି ତା ସାଇଡ଼ରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଯାଆନ୍ତୁ। ଆପଣମାନେ ଯେଉଁ ତା ଭିତରେ ସିନା ଫୋନ୍ ନେଇପାରିବେ, କିନ୍ତୁ ରାଧାକୃଷ୍ଣ ମନ୍ଦିର ଭିତରୁ ଫୋନ୍ ନେଇପାରିବେନି। ତ ମୁଁ ଦେଖେଇ ପାରିଲିନି, ଆମର କାଉଣ୍ଟରରେ ଯେହେତୁ ଥିଲା ଫୋନ୍, ତ ଆପଣମାନଙ୍କୁ ମୁଁ ଦେଖିପାରିଲିନି ସେ ମନ୍ଦିରଟା। ତ ଆମେ ଏପଟକୁ ପଳେଇ ଆଇଲେ। ତ ଆପଣମାନେ ସେଠିକି ନ ଯାଇକି ସେ ରାଧାକୃଷ୍ଣ ମନ୍ଦିରକୁ ଯାଆନ୍ତୁ। ସେଇଠି ବହୁତ ମସ୍ତ ଠାକୁର ଅଛନ୍ତି। ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ଲାଗୁଛନ୍ତି ଠାକୁର। ଆଉ କିନ୍ତୁ ସେଠି ପଇସା ନେଇଗଲେ, ବଡ଼ ବାଧିଲା, ମନକୁ ବହୁତ ବାଧିଲା। 50 ଟଙ୍କା ଲେଖା ଜଣକା ଟିକଟ। ଫେରେ କହିଲେ, ଫାଷ୍ଟ କହିଲେ ଆମକୁ ଏଇଟା ଭିତରକୁ ଯିବା ପାଇଁ ଟିକଟ, ତାପରେ ଲାଷ୍ଟକୁ କହୁଛନ୍ତି ଏଇଟା ଡୋନେସନ୍ ପାଇଁ। ଝଗଡ଼ା କରୁଛନ୍ତି ଆମ ସହିତ। ତ ଆପଣମାନେ ଟୋଟାଲି ଯାଆନ୍ତୁ ନାହିଁ। ଡୋନେସନ୍ କାଇଁ ଛୁଆ କାହାନ୍ତି? ମାଗିକି ନିଅ, ଆମେ ଦେଇ ଦେଇଥାନ୍ତେ। ଆମେ ମିଛରେ କହିକି କାହିଁକି ନବ ତମେ? ତ ଆପଣ ସେଠିକି ଯାଆନ୍ତୁ ନାହିଁ, ସେପଟକୁ ଯାଆନ୍ତୁ। ଆଉ ଏପଟରୁ କିଛି ଆଉ ଗୋଟେ ମନ୍ଦିର। ଏଟା ଭିଉ, ଏଟା ଏପଟରୁ ଗୋଟେ ମନ୍ଦିରଟେ ଗୋଟେ ଅଛି। ୟା ଭିତରେ ତ ଆମେ ଯାଇନେ କାହିଁ ଏତେ ଯାଏଁ। ଏଇଟା ଆଉ ଗୋଟେ ମନ୍ଦିର କ'ଣ, ମୁଁ ତ ଦେଖି ନାହିଁ, ତା ଭିତରକୁ ଯାଇନାହିଁ। ଏଇଠି କେତେ ସୁନ୍ଦର ଗୋଟେ ହେଇଛି, ଆମର ମୁରୁଜ ପକେଇଥିଲେ ସବୁ। ସେଇ ମନ୍ଦିରଟା କିନ୍ତୁ ବଢ଼ିଆ ହେଇଛି। ଏପଟେ ସବୁ ଦୋକାନ ବଜାର ସବୁ ବୁଆଡ଼େ। ଏଠି ଦୋକାନ ବଜାର, ଦୋକାନ ବଜାର। ଆଉ ମୁଁ ଏଠି ଚାଲିଛି। ଦୋକାନ ବଜାର ସବୁ ଏଠି। ଆଉ ଇଏ ଏପଟୁ କିଛି ଭିଉ ଏଇଭଳିଆ ୟାର ପୁରା ଉପର ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରୁଥିବେ ଆମେ ଏଠି ସନ୍ଧ୍ୟା ସମୟରେ ପଳେଇ ଆସିଛେ। ଯେହେତୁ ଆମେ ଆସିବାରେ ଟିକେ ଡେରି କରିଦେଲେ ସନ୍ଧ୍ୟା ସମୟରେ, ତେବେ ଏଠିକାର ଯେ ଠାକୁର ବୁଲନ୍ତି ବାହାରେ ଆସିକି, ମୁଁ ସେଇଟା ଭିଡ଼ିଓ କରିପାରିଲିନି। କିନ୍ତୁ ତଥାପି ଦେଖନ୍ତୁ ଏବେ 2ଟା ଯାଉଛନ୍ତି ଷଣ୍ଢ, ତା ଉପରେ ଏଇଠି ଠାକୁର ବୁଲୁଥିଲେ। ତ ମୁଁ ଏଇଟା ଲେଟ୍ରେ କଲି, ଆଉ ଯେଉଁଟା ମାନେ ଶେଷ କରିବାଟା ମୁଁ ଶୀଘ୍ର କରିଦେଇଥିଲି। ପଳେଇ ଯାଉଛି ଆଉ ଗୋଟେ ଜାଗାକୁ, ଆଉ ଥରେ ଭିଡ଼ିଓ କଲେ ଦେଖାହେବ ଆଉ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଟପିକ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।